ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପଢ଼ଉ ପଢ଼ଉ ପ୍ରେମ ପାଠ ପଢ଼ାଇ ଦେଲେ ଦିଦି। 17 ବର୍ଷୀୟ ଛାତ୍ରକୁ ଧରି ଟ୍ୟୁସନ୍ ଟିଚର ଫେରାର। ହରିୟାଣାର ପାନିପତ ସହରରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ନିଖୋଜ ଥିବା ଛାତ୍ରଙ୍କ ପରିବାର ଲୋକେ ନେଇ ଥାନାରେ ଅପହରଣ ଅଭିଯୋଗ କରିଛନ୍ତି। ଏବେ ସୁଦ୍ଧା ଦୁହିଁଙ୍କର ଖୋଜ ଖବର ମିଳିନାହିଁ। ପୋଲିସ ବର୍ତ୍ତମାନ ଛାନଭିନ ଚଳାଇଛି। ପାନିପଥର ଦେଶରାଜ କଲୋନୀରେ ରହୁଥିବା ଜଣେ ମହିଳା ଏକ ଘରୋଇ ସ୍କୁଲରେ ପଢ଼ାନ୍ତି। ସେ ତାଙ୍କ ଘରେ ଟ୍ୟୁସନ୍ ମଧ୍ୟ ପଢ଼ାନ୍ତି। ତାଙ୍କ ପାଖକୁ ଜଣେ 11ଶ୍ରେଣୀର 17 ବର୍ଷୀୟ ଛାତ୍ର ପ୍ରତିଦିନ ଟ୍ୟୁସନ୍ ପଢ଼ିବା ଆସନ୍ତି। ଲକ୍ଡାଉନ୍ କାରଣରୁ ସ୍କୁଲ କଲେଜ ବନ୍ଦ ଥିବାରୁ ଉକ୍ତ ଛାତ୍ର ଜଣକ ପ୍ରତିଦିନ ଟ୍ୟୁସନ୍ ଦିଦିଙ୍କ ଘରକୁ 4 ଘଣ୍ଟା ପଢ଼ିବା ପାଇଁ ଯାଆନ୍ତି। ତେବେ 29 ତାରିଖ ମେ 29 ତାରିଖ ଦିନ ଛାତ୍ର ଜଣକ ଦିନ 2ଟାରେ ପଢ଼ିବା ପାଇଁ ଯାଇ ଆଉ ଫେରିନଥିଲେ। ଟ୍ୟୁସନ୍ ଦିଦି ତାଙ୍କୁ ଧରି କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ଏନେଇ ଉକ୍ତ ଛାତ୍ରଙ୍କ ପରିବାର ଲୋକ ଜାଣିବା ପରେ ଅଭିଯୁକ୍ତ ଦିଦିଙ୍କ ବିରୁଦ୍ଧରେ ଥାନାରେ ଏତଲା ଦିଆଯାଇଛି। ପୋଲିସ ଏକ ଅପହରଣ ମାମଲା ରୁଜୁ କରି ଛାନଭିନ କରୁଛି। ତେବେ ଏଯାଏଁ ଦୁହିଁଙ୍କର କୌଣସି ଖୋଜ ଖବର ମିଳିନାହିଁ। ଦୁଇଜଣ ଘରୁ ଫେରାର ହେବା ପରେ ମୋବାଇଲ ବନ୍ଦ ମଧ୍ୟ କରିଦେଇଛନ୍ତି। ନିଶ୍ଚିତ ଭାବରେ ବହୁତ ମାନେ କଥା କହିପାରିବା, କାରଣ ଗୋଟେ ଟ୍ୟୁସନ୍ ଦିଦି ଗୋଟେ ଛାତ୍ର ସହିତ ପଳାଇଯିବା ବହୁତ ବଡ଼ ଘଟଣା, ବହୁତ ଠିକ୍ କି ନିଶ୍ଚିତ ଭାବରେ ତ ଆଶା କରୁଛି ଏଇଟା ଠିକ୍ ନୁହେଁ। କାରଣ ଜଣେ ପାଠ ପଢ଼ାଇବା ପାଇଁ ଯାଉଛି ଆଉ ଜଣେ ଟିଚର ମାନେ ପାଖକୁ ଜଣେ ଷ୍ଟୁଡେଣ୍ଟ ଯାଉଛି, କେତେ ଆଶା ନେଇକି ତା'ର କ୍ୟାରିୟର ଗଢ଼ିବ ନିଶ୍ଚିତ ଭାବରେ। ତ ଦିଦିଙ୍କର ଏସବୁ କାମ କରିବା ଠିକ୍ କି ଭୁଲ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।